ଦୋଷୀ କି ଫାଶୀ ମିଳିବା ଦରକାର, ଆଉ ଯେଉଁମାନେ ବି ଅଛନ୍ତି ତାକୁ ବି ତଦନ୍ତ କରିକି କଢ଼ାଯାଉ। କ୍ରାଇମବ୍ରାଞ୍ଚ ଦଫା ଲଗେଇଛି, ଦଫା ଆଉ ଯଦି ନା ମୁଁ ସେଥିରେ ସନ୍ତୁଷ୍ଟ ନାହିଁ, ମୁଁ ଚାହେଁ ଦଫା ଆହୁରି ଲାଗୁ, ଆଉ ଦୋଷୀକି ଦଣ୍ଡ ମିଳୁ। କି ପ୍ରକାର ଦଣ୍ଡ ଆପଣ ଚାହୁଁଛନ୍ତି? ଫାଶୀ। ନ୍ୟାୟ ମାଗୁଛି ପୁରୀ ବ୍ରହ୍ମଗିରି ଚିତ୍ତରଞ୍ଜନ ପଲେଙ୍କ ବିଧବା ପତ୍ନୀ। ସରକାରଙ୍କୁ ନେହୁରା ହେଉଛି ସ୍ୱାମୀକୁ ହରାଇଥିବା ପତ୍ନୀ, ହେଲେ ଯେଉଁ ଶୋଇପଡ଼ିଛି ରାଜ୍ୟର ସର୍ବୋଚ୍ଚ ତଦନ୍ତକାରୀ ସଂସ୍ଥା କ୍ରାଇମବ୍ରାଞ୍ଚ। ଯୋଜନା ବୋର୍ଡ ଉପାଧ୍ୟକ୍ଷ ସଞ୍ଜୟ ଦାସ ବର୍ମାଙ୍କ ପିଏ ଚିତ୍ତରଞ୍ଜନ ପଲେଇ ହତ୍ୟାକାଣ୍ଡକୁ ନେଇ ବିବାଦରେ ଏବେ ତଦନ୍ତକାରୀ ସଂସ୍ଥା, ଆଉ ବିବାଦରେ କ୍ରାଇମବ୍ରାଞ୍ଚ ଏଡିଜି ସଞ୍ଜୀବ ପଣ୍ଡା। ହତ୍ୟାକାଣ୍ଡରେ ଏକାଧିକ ଲୋକଙ୍କ ସମ୍ପୃକ୍ତି ଥିବା ନେଇ ଆସିଛି ଅଭିଯୋଗ, ଏପରିକି ବିବାଦରେ ଅଛନ୍ତି ଖୋଦ୍ ସଞ୍ଜୟ ଦାସ ବର୍ମା। ଆଉ ସଞ୍ଜୟଙ୍କ ଭୂମିକାକୁ ନେଇ ପ୍ରଥମରୁ ପ୍ରଶ୍ନ ଉଠାଇଛନ୍ତି ଚିତ୍ତରଞ୍ଜନଙ୍କ ପତ୍ନୀ। ପେଲିକି ଛାଡ଼ିଦେଲେ ସଞ୍ଜୟ ଦାସ ବର୍ମା, କହିଲେ 11ଟା ସୁଦ୍ଧା ତମ ଘରେ ଯାଇ ତମ ପିଲାକୁ ନେଇ ପହଞ୍ଚି ଯିବୁ। ଚିତ ହତ୍ୟାକାଣ୍ଡରେ ଆହୁରି ଅନେକ ଲୋକଙ୍କ ସମ୍ପୃକ୍ତି ଥିବା ନେଇ ଖୋଦ୍ କ୍ରାଇମବ୍ରାଞ୍ଚ ସ୍ୱୀକାର କରିଥିବା ବେଳେ ମାତ୍ର 2 ଜଣଙ୍କୁ ଗିରଫ କରି ହାତ ବାନ୍ଧି ବସିଛି, ଯାହାକୁ ନେଇ ପ୍ରଶ୍ନ ଉଠାଇଛନ୍ତି ପୁରୀ ବିଧାୟକ ଜୟନ୍ତ ଷଡ଼ଙ୍ଗୀ। ଆଉ କହିଛନ୍ତି କ୍ରାଇମବ୍ରାଞ୍ଚର ତଦନ୍ତ କମ୍ ହେଲା, ଆଉ ଲୋକେ ବେଶୀ ଅନ୍ଧାରରେ ରହିଲେ। ତଦନ୍ତ ବାଟମଣା ହେଇଗଲା, ଯାହା ଆମେ ଦେଖିଲୁ ମିଡିଆରେ ଦେଖିଲୁ, ସେ ତ ଆମକୁ ବସେଇକି ତଦନ୍ତ କରିବେନି ନା। ତଦନ୍ତ କୋଉ ବାଟେ ଗଲା, ଅଧା ଅଧା ମୋତେ ଲାଗୁଛି, ଅଧା ପୋତି ଦିଆଗଲା, ପଡ଼ି ପୋତି ଦିଆଗଲା, ଅଧା କିଛି କିଛି ଦେଖେଇଲେ ସମାଜରେ, ତା ଭିତରେ କିଛି ସ୍ପଷ୍ଟ ଚିତ୍ର ହେଲାନି କି ପବ୍ଲିକ କିଛି ଜାଣିପାରିଲେନି ସେ କେସ୍ କ'ଣ ହେଲା, ନ୍ୟାୟ ପାଇଲେନି। ଏକଦମ ଠିକ କଥା କହିଛନ୍ତି। ଭୋଜିରୁ ଡାକି ନେଇ ଯୋଜନାବଦ୍ଧ ଭାବେ ହତ୍ୟା, ଏସ୍ଆଇଟି ଠାରୁ ଆରମ୍ଭ କରି କ୍ରାଇମବ୍ରାଞ୍ଚର ଘନ ଘନ ତଦନ୍ତ, ଏପରିକି କ୍ରାଇମବ୍ରାଞ୍ଚ ଏଡିଜି ସଞ୍ଜୀବ ପଣ୍ଡା ମଧ୍ୟ ଘଟଣାସ୍ଥଳକୁ ଆସି ସରଜମିନ୍ ତଦନ୍ତ କଲେ। ଘଟଣାକୁ 2 ମାସ ପୂରିବାକୁ ବସିଥିଲେ ମଧ୍ୟ ଏହି ହତ୍ୟାକାଣ୍ଡ କିଭଳି ହୋଇଥିଲା ଓ କିଏ କରିଥିଲା ତାହା କ୍ରାଇମବ୍ରାଞ୍ଚ ସ୍ପଷ୍ଟ କରିନାହିଁ, ଫଳରେ କ୍ରାଇମବ୍ରାଞ୍ଚ ତଦନ୍ତକୁ ନେଇ ଉପୁଜିଛି ସନ୍ଦେହ। ତରବରିଆ ଭାବେ ସାମ୍ବାଦିକ ସମ୍ମିଳନୀ କରି କ୍ରାଇମବ୍ରାଞ୍ଚ ଡିଏସ୍ପି ଶିଶିର ମିଶ୍ର ଯେଉଁ ବିବୃତ୍ତି ଦେଇଥିଲେ ସେ ସମ୍ପର୍କିତ ରହସ୍ୟ ମଧ୍ୟ ଉନ୍ମୋଚିତ ହେଲା ନାହିଁ। ସଞ୍ଜୟଙ୍କ ନାମ ଆସିଥିବାରୁ କ୍ରାଇମବ୍ରାଞ୍ଚ ତାଙ୍କୁ ଖସାଇ ଦେବା ପାଇଁ ଜଗା ଓ ଅଶୋକଙ୍କୁ ଗିରଫ କରି ବାହାବା ନେବାକୁ ପ୍ରଚେଷ୍ଟା କରିଥିଲା କି? 2-2 ଥର ରିମାଣ୍ଡରେ ନେଇଥିଲେ ମଧ୍ୟ ସେମାନଙ୍କଠାରୁ କ'ଣ ତଥ୍ୟ ହାସଲ କରାଗଲା ତାହା ପ୍ରକାଶ କରାଗଲା ନାହିଁ। ସେପଟେ ଘଟଣାରେ ଅନେକ ଲୋକଙ୍କ ସମ୍ପର୍କ ଥିବା ମୃତ ଚିତ୍ତରଞ୍ଜନଙ୍କ ପତ୍ନୀ କହିଥିଲେ ମଧ୍ୟ ଏଯାବତ୍ 2 ଜଣଙ୍କୁ ଛାଡ଼ି ଅନ୍ୟ କାହାକୁ କ୍ରାଇମବ୍ରାଞ୍ଚ ଗିରଫ କରିନାହିଁ। ଯେପର୍ଯ୍ୟନ୍ତ ତଦନ୍ତ ନ ସରିଛି ସତ୍ୟତା ସାମ୍ନାକୁ ଆସିପାରିବନି। ଭୋଗନାଥ ଷଡ଼ଙୗୀ, ଅରୂପ ଜଗା ଆଉ ଅଶୋକ ଉପାଧ୍ୟାୟ ଏ 2 ଜଣ ଯାକ ବିଚାର ବିଭାଗ ହାଜତରେ ଅଛନ୍ତି। ଆମେ ଯାହା ତଦନ୍ତ କମିଶନର ପାଖରେ ବୟାନ ଦେଇଥିଲୁ ସେ ଏପର୍ଯ୍ୟନ୍ତ ତଦନ୍ତ ପରିସରଭୁକ୍ତ ହେଇନାହାନ୍ତି। ଅରୁଣ ମିଶ୍ର ସହିତ ଆମ ଚିତ୍ତର ଝଗଡ଼ା ହେଇଥିଲା, ତେଣୁ ସିଏ ସମ୍ପୃକ୍ତ ଥାଇପାରନ୍ତି ଇଏ କଥା ଏପର୍ଯ୍ୟନ୍ତ ସେ ତଦନ୍ତ କମିଶନର ପରିସରଭୁକ୍ତ ହେଇଛନ୍ତି କି ନାହିଁ ଆମେ କିଛି ଜାଣିପାରୁନୁ। ୟା ଦେହରେ କ୍ରିମିନାଲ କନ୍ସ୍ପିରେସି ଅଛି ବୋଲି ସନ୍ଦେହ କରି ଆମର ସେଥିରେ 120 ଦଫା ମଧ୍ୟ ଲାଗିଛି, ଏବଂ ଆମେ ଭାବୁଛୁ ୟା ଦେହରେ ଆଉ କିଛି ବ୍ୟକ୍ତି ମଧ୍ୟ ଅଛନ୍ତି ଯାହାଙ୍କ ନାଁ ଆମେ ମଧ୍ୟ ଆସନ୍ତି। ଯେଉଁଦିନ ସଞ୍ଜୟ ଦାସ ବର୍ମା ମୃତ ଚିତ୍ତରଞ୍ଜନଙ୍କ ପରିବାର ଲୋକଙ୍କୁ ଧରି ଏସ୍ପିଙ୍କ କାର୍ଯ୍ୟାଳୟକୁ ଆସିଥିଲେ, ତା ପରଦିନ ହଠାତ୍ ତଦନ୍ତ ଭାର ଏସ୍ଆଇଟି ଠାରୁ ଛଡ଼ାଇ ନେଇ କ୍ରାଇମବ୍ରାଞ୍ଚକୁ କ'ଣ ପାଇଁ ଦିଆଗଲା? ଏସ୍ଆଇଟି ତଦନ୍ତ ଜଣେ ଅତିରିକ୍ତ ଏସ୍ପିଙ୍କ ତତ୍ତ୍ୱାବଧାନରେ ହେଉଥିବା ବେଳେ କ୍ରାଇମବ୍ରାଞ୍ଚ ତଦନ୍ତ ଜଣେ ଡିଏସ୍ପିଙ୍କ ଅଧୀନରେ ହୋଇଥିଲା। ଜଗା ଓ ଅଶୋକଙ୍କୁ ଘଟଣାର ମୁଖ୍ୟ ଅଭିଯୁକ୍ତ ବୋଲି ଦର୍ଶାଇ କ୍ରାଇମବ୍ରାଞ୍ଚ ତରବରିଆ ଭାବେ ସେମାନଙ୍କୁ କୋର୍ଟ ଚାଲାଣ କରିଥିଲା। ତେବେ କ୍ରାଇମବ୍ରାଞ୍ଚର ତଥ୍ୟ ଅନୁସାରେ ଘଟଣା ଦିନ ରାତିରେ ମୃତ ଚିତ୍ତ ଓ ଜଗା ଚକ୍ରପଡ଼ା ଗ୍ରାମକୁ ଯାଇଥିଲେ। ସେଠାରେ କେଉଁ ଘଟଣାକୁ ନେଇ କ'ଣ କାଣ୍ଡ ଘଟିଥିଲା ଆଉ ସେଠାରୁ 2-3 କିଲୋମିଟର ଦୂରରେ ଚିତ୍ତଙ୍କ ମୃତଦେହ କିଭଳି ଆସିଲା ସେ ନେଇ ମଧ୍ୟ କ୍ରାଇମବ୍ରାଞ୍ଚ ସ୍ପଷ୍ଟ କରିନାହିଁ, ଯାହା ଏବେ ବଡ଼ ପ୍ରଶ୍ନ ସୃଷ୍ଟି କରିଛି। ପୁରୀରୁ ଭିଡ଼ିଓ ଜର୍ନାଲିଷ୍ଟ ସନାତନଙ୍କ ସହ ଆଲୋକ ଆଶୁତୋଷଙ୍କ ରିପୋର୍ଟ, ଅର୍ଗସ ନ୍ୟୁଜ୍।